ଏହି ଜାଗାରେ ଶହୀଦ ଜୟରାଜ ଗୁରୁଙ୍କୁ ଦୁଇ ଫାଳ କରି ଫାଶୀ ଦିଆଯାଇଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ୱେଲକମ୍ କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ତ ସାଙ୍ଗମାନେ, ମୁଁ ଆଜି ଆମ ଗାଁରେ ଏମିତି ଜାଗାକୁ ବୁଲେଇ ନେବି ଯେଉଁଠି ଶହୀଦ ଜୟରାଜ ଗୁରୁଙ୍କୁ ଦୁଇ ଫାଳ କରି ଫାଶୀ ଦିଆଯାଇଥିଲା। ଆଉ ଡେରି ନ କରି ମୁଁ ଚାଲିଲି ସେହି ଜାଗାକୁ। ତ ସାଙ୍ଗମାନେ, ସେହି ଜାଗା ଯେଉଁଠି ଶହୀଦ ଜୟରାଜ ଗୁରୁଙ୍କୁ ଫାଶୀ ଦିଆଯାଇଥିଲା। ଆପଣମାନେ କହିବେ ଯେ ବରଗଛ କେଉଁଠି ଅଛି? ତ ସାଙ୍ଗମାନେ, ମହାବାତ୍ୟାରେ ସେହି ବରଗଛଟି ଉପୁଡ଼ି ଯାଇଥିଲା। ତାହାରି ଉଦ୍ଦେଶ୍ୟରେ ସେହି ଷ୍ଟାଚ୍ୟୁ କରାଯାଇଅଛି। ପ୍ରତିବର୍ଷ ଡିସେମ୍ବର 6 ତାରିଖରେ ଶହୀଦ ଜୟରାଜ ଗୁରୁଙ୍କ ଶହୀଦ ଦିବସ ଏଠି ପାଳନ କରାହୁଏ। ତ ସାଙ୍ଗମାନେ, ଏଠି ଆମ ମାଙ୍କୁ ଟିକେ ପ୍ରଣାମ କରିଦେବେ। ତାପରେ ମୁଁ ଘରକୁ ପଳାଇ ଆସିଲି। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗେ ତାହେଲେ ଏହି ସାନ ଭାଇଟାକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ନା। ରହୁଛି ଜୟ ଜଗନ୍ନାଥ।